ଯୋଗ ଓ ସମ୍ଭାବନା ସହିତ ଜଡ଼ିତ କିଛି ମଜାଳିଆ ଉଦାହରଣ ଦେଖିବା ଗୋଟିଏ ବାକ୍ସରେ କିଛି ସ୍ଲିପ୍ ଅଛି ଯେଉଁଥିରେ ଏଗାରରୁ ସତର ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଛି ବାକ୍ସକୁ ନ ଦେଖି ସ୍ଲିପ୍ ବାହାର କଲେ ଏଥିରେ ଏକ ସମସଂଖ୍ୟା ବା ଇଭିନ୍ ନମ୍ବର ଲେଖାହେବାର ସମ୍ଭାବନା ବା ପ୍ରୋଭାବିଲିଟି ଜ୍ଞାତ କର ବାକ୍ସରେ ସମୁଦାୟ ସାତଟି ସ୍ଲିପ୍ ଅଛି ଯେଉଁଥିରେ ଏଗାର ବାର ତେର ଚଉଦ ପନ୍ଦର ଷୋହଳ ଏବଂ ସତର ମଧ୍ୟରୁ ଗୋଟିଏ ସଂଖ୍ୟା ଦେଖାଯାଇଛି ତେଣୁ ଯଦି ଏହାକୁ ନ ଦେଖି ବାକ୍ସରୁ ଗୋଟିଏ ସ୍ଲିପ୍ ବାହାର କରାଯାଏ ତେବେ ଆମେ ଏହି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ପାଇବା ଅର୍ଥାତ୍ ସ୍ଲିପ୍ ବାହାର କରିବା ପରୀକ୍ଷଣର মোৰ ফলাফল সংখ্যা বা

ସମ୍ଭାବନା ସମାନ ସେହି ଘଟଣା ପାଇଁ ଅନୁକୂଳ ଫଳାଫଳ ସଂଖ୍ୟା ବିଭକ୍ତ ପରୀକ୍ଷଣର ମୋଟ ଫଳାଫଳ ସଂଖ୍ୟା ତେଣୁ କଢ଼ାଯାଇଥିବା ସ୍ଲିପ୍ରେ ଏକ ସମସଂଖ୍ୟା ଲେଖାଯିବାର ସମ୍ଭାବନା ତିନି ବିଭକ୍ତ ସାତ ହେବ ପରବର୍ତ୍ତୀ ଉଦାହରଣ ହର୍ଟସ୍ ଦଶଟି ଲଟ୍ରି ଟିକେଟ୍ କିଣିଛି ଯଦି ସମୁଦାୟ ଚାରି ହଜାର ପାଞ୍ଚଶହଟି ଲଟ୍ରି ଟିକେଟ୍ ବିକ୍ରି ହୋଇଛି ତେବେ ହର୍ସ ଲଟ୍ରି ପାଇବାର ସମ୍ଭାବନା କ'ଣ ହେବ ଏଠାରେ ମୋଟ ଲଟ୍ରି ଟିକେଟ୍ର ସଂଖ୍ୟା ହେଉଛି ଚାରି ହଜାର ପାଞ୍ଚଶହ ପ୍ରତ୍ୟେକ ଟିକେଟ୍ରେ ଲଟ୍ରି ଜିତିବାର ସମାନ ସୁଯୋଗ ରହିଛି ଆମେ କହିପାରିବା ଯେ ଏଠାରେ ପରୀକ୍ଷଣର ମୋଟ ଫଳାଫଳ ସଂଖ୍ୟା ହେଉଛି

ତେଲ୍ ପ୍ରାପ୍ତ ହେବାର ସମ୍ଭାବନା କ'ଣ ହେବ ଯେତେବେଳେ ଆମେ ତିନୋଟି ମୁଦ୍ରାକୁ ଟସ୍ କରୁ ଏହି ପରୀକ୍ଷଣର ଫଳାଫଳ ନିମ୍ନଲିଖିତ ଅଟେ ଏହି ଉପାୟରେ ତିନୋଟି ମୁଦ୍ରା ପକାଇ ପରୀକ୍ଷଣର ମୋଟ୍ ଫଳାଫଳ ହେଉଛି ଆଠ ଆମକୁ ଦୁଇଟି ମୁଦ୍ରାରେ ହେଡ଼୍ ଏବଂ ଗୋଟିଏ ମୁଦ୍ରାରେ ତେଲ ପ୍ରାପ୍ତ କରିବାର ସମ୍ଭାବନାକୁ ଖୋଜିବାକୁ ପଡ଼ିବ ଏହି ପରିସ୍ଥିତି ପାଇଁ ଫଳାଫଳ କେତେ ଅନୁକୂଳ ହେବ ଆପଣ କହିପାରିବେ କି ଭାବନ୍ତୁ ଭାବନ୍ତୁ ବିଲକୁଲ ଠିକ ଏଠାରେ ତିନୋଟି ପରିସ୍ଥିତି ଏପରି ରହିଛି ଯେତେବେଳେ ଆମକୁ ଦୁଇଟି ହେଡ଼୍ ଏବଂ ଗୋଟିଏ ଟେଲ ପ୍ରାପ୍ତ ହେବ ଅର୍ଥାତ୍ ଏହି ପରୀକ୍ଷଣରେ ଅନୁକୂଳ ଫଳାଫଳ ସଂଖ୍ୟା ହେଉଛି ତିନି ଯେହେତୁ ଏକ ଘଟଣାର ସମ୍ଭାବନା ସମାନ ଅନୁକୂଳ ଫଳାଫଳର ସଂଖ୍ୟା ବିଭକ୍ତ ପରୀକ୍ଷଣର ମୋଟ ଫଳାଫଳ ସଂଖ୍ୟା ତେଣୁ ଏଠାରେ ଦୁଇଟି ମୁଦ୍ରାରେ ହେଡ଼୍ ଏବଂ ଗୋଟିଏ ମୁଦ୍ରାରେ ଟେଲ୍ ପ୍ରାପ୍ତ ହେବାର ସମ୍ଭାବନା ତିନି ବିଭକ୍ତ ଆଠ ଆଜି ଆମେ ସୁଯୋଗ ଓ ସମ୍ଭାବନା ସହିତ ଜଡ଼ିତ କିଛି ମଜାଳିଆ ଉଦାହରଣ ଦେଖିଲେ ଆଗାମୀ ଭିଡ଼ିଓରେ ଆମେ ଏହା ସହିତ ଜଡ଼ିତ କିଛି ସାଧାରଣ ତ୍ରୁଟି ଦେଖିବା